জীবন জীবনম সৎপুরুষম নমামি। প্রাণর শ্রী শ্রী ঠাকুর, জগজ্জননী শ্রী ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପ୍ରଧାନ ଆଚାର୍ଯ୍ୟଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ଅବିନ୍ଦା ଏବଂ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର এই ପୁଣ୍ୟ ସତ୍ସଙ୍ଗର ପୂଜ୍ୟ ପରିଚାଳକ ଦଳେଇଦା ଏବଂ ଉପସ୍ଥିତ ସମସ୍ତ ପୂତ ପାଞ୍ଜାଧାରୀ ରୀତିକ ମଣ୍ଡଳୀ, ଅଧ୍ୟକ୍ଷ ମଣ୍ଡଳୀ, ଯାଜକ ମଣ୍ଡଳୀ ସମସ୍ତଙ୍କୁ ମୋର ଅଭୂମିଷ୍ଠ ପ୍ରଣାମ ଜଣାଏ। ଉପସ୍ଥିତ ସମସ୍ତ ଗୁରୁ ଭାଇ, ଗୁରୁ ମାତା, ସାଧୁ ସଜ୍ଜନ ମଣ୍ଡଳୀ, କୁନି କୁନି ପିଲାଏ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାହ ଭରା ଜୟଗୁରୁ ଜଣାଏ। ସର୍ବପ୍ରଥମେ ଆଜିର ସତ୍ସଙ୍ଗର ଯେ ଭୋଗଦାତା ଖୁଣ୍ଟିଆଦା, ତାଙ୍କର ସର୍ବବିଧ ଉନ୍ନତି ପାଇଁ ପରମ ପିତାଙ୍କ ଚରଣରେ ପ୍ରାର୍ଥନା ରଖେ। ଚାନ୍ଦୋଳ ସତ୍ସଙ୍ଗର ଧାରାବାହିକ ସତ୍ସଙ୍ଗର ପରିଚାଳକ ମଣ୍ଡଳୀ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ପାଇଁ ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା ରଖେ। ସୁନ୍ଦର ଭାବରେ ଧାରାବାହିକ ସତ୍ସଙ୍ଗ ଭଜନ କୀର୍ତ୍ତନ ସୁନ୍ଦର ହେଇଛି। ଆଜି ଆମେ ସମ୍ମାନେ ଏକତ୍ରିତ ହେଇଛେ ପରମ ପିତାଙ୍କର ସେଇ ଅମୀୟ ଗାଥାକୁ ଶୁଣିବା ପାଇଁ। ଭଜନ କୀର୍ତ୍ତନ ମାଧ୍ୟମରେ ହଉ କି ସଦାଲୋଚନା ମାଧ୍ୟମରେ ହଉ, ତାଙ୍କରି ସେ ଅମୀୟ ଗାଥାକୁ ଶୁଣିବା ଏବଂ ତାକୁ ହୃଦୟଙ୍ଗମ କରିବା, ବୁଝିବା ଏବଂ ଲୋକମାନଙ୍କ ଭିତରେ ତାର ପ୍ରଚାର ପ୍ରସାର କରାଇବା ଏବଂ ଲୋକମାନଙ୍କ ଭିତରେ ଠାକୁରଙ୍କର ବାର୍ତ୍ତା ପହଞ୍ଚେଇବା, ତାହା ହେଉଛି ସତ୍ସଙ୍ଗର ମୂଳ ଲକ୍ଷ୍ୟ। ସତ୍ସଙ୍ଗ ହେଉଛି ଠାକୁରଙ୍କୁ ପ୍ରତିଷ୍ଠା କରିବାର ଏକ ମାଧ୍ୟମ। ସେ ଆବାସୀ ହଉ କି ଅଫଲାଇନ୍ ହଉ। ତ ତେଣୁ ବାସ୍ତବିକ କଥା ଉଠେ, ଆଜି ପୃଥିବୀରେ ଯୁଦ୍ଧର ବିଭୀଷିକା। ସମସ୍ତେ ଆଜି ଇତସ୍ତତ। ଠାକୁର ଯେଉଁ ପଞ୍ଚ ମହାଜୀବନର କଥା କହୁଥିଲେ, ଆଜି ସେ ରାଷ୍ଟ୍ର ଜୀବନ ଆଜି ବିପଦଗ୍ରସ୍ତ। ସେଥିପାଇଁ ସମସ୍ତେ ଆଜି ମନରେ ଦ୍ୱନ୍ଦ୍ୱ ଏବଂ କେତେବେଳେ କ'ଣ ହବ କିଛି କହିହବ ନାହିଁ। ତେଣୁ ଏ ଲଢ଼େଇ ପଛରେ ଯଦି ମୂଳ ତତ୍ତ୍ୱକୁ ଦେଖାଯାଏ, ତାର ମୂଳ ତତ୍ତ୍ୱ ହେଉଛି ଧର୍ମକୁ ନେଇକି ଲଢ଼େଇ। ଯେ ଆମ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ, ଆଉ ଜଣଙ୍କର ଧର୍ମ ଛୋଟ। ଏଇ ଛୋଟ ବଡ଼ ଧର୍ମକୁ ନେଇକି ଏଇ ଲଢ଼େଇ। ତେଣୁ ଧର୍ମର ପ୍ରତିଷ୍ଠା ନିଜଙ୍କର ଈଶ୍ୱରବାଦ ଉପରେ ସମସ୍ତଙ୍କର ପର୍ଯ୍ୟବେସିତ। ଯେ କିଏ କହେ ଇଏ ହେଉଛନ୍ତି ଆଲ୍ଲାହ ହେଉଛନ୍ତି ଈଶ୍ୱର, କିଏ କହୁଛନ୍ତି ଜେସସ୍ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର। ଆମେ ତ 33 କୋଟି ଦେବାଦେବୀଙ୍କର କଥା କହୁ। ତେଣୁ ଏଇଠି କଥା ଉଠେ ଯେଉଁ ଈଶ୍ୱରଙ୍କର ତତ୍ତ୍ୱ ଯେଉଁଟା ଅଛି। ତେଣୁ ଈଶ୍ୱର କିଏ? ହୁ ଇଜ୍ ଦ ଗଡ୍? ଈଶ୍ୱର କିଏ? ଏଇ ବିଷୟ ପାଇଁ ଯେତେବେଳେ ବିଭିନ୍ନ ଧର୍ମ ପୁସ୍ତକ ବା ବିଭିନ୍ନ ଈଶ୍ୱରଙ୍କୁ ନେଇକି ଯେଉଁ ବିଭିନ୍ନ ସମ୍ପ୍ରଦାୟ ଆଜି ତିଆରି ହେଇଛି ଏବଂ ଯେତେ ପରମ ପିତା ପରମ ପୁରୁଷ ଆସିଛନ୍ତି, ତାଙ୍କର ଦେହାବସାନ ପରେ ଗୋଟେ ଧର୍ମ ସୃଷ୍ଟି ହେଇଯାଇଛି। ସେଥିପାଇଁ ଠାକୁର କହୁଥିଲେ, ଧର୍ମକୁ ଯଦି କିଏ ନଷ୍ଟ କରନ୍ତି ବା ଗ୍ଲାନି ଘଟାନ୍ତି, ସେ ହେଉଛନ୍ତି ଧର୍ମ ଯାଜକ, ଯିଏ ହେଉଛନ୍ତି ଧର୍ମର ପ୍ରଚାରକ। ଏ ଧର୍ମର ପ୍ରଚାରକ ମାନେ ହିଁ ଧର୍ମର ନଷ୍ଟ କରନ୍ତି। ବୁଦ୍ଧଦେବ ଆସିନଥିଲେ କେବେ ବୌଦ୍ଧ ଧର୍ମ ପ୍ରତିଷ୍ଠା କରିବା ପାଇଁ, ସେ ମାନବ ଜାତିର ଉଦ୍ଧାର ପାଇଁ ଆସିଥିଲେ। ଜେସସ୍ ଖ୍ରୀଷ୍ଟ କୁହନ୍ତୁ କି ନହେଲେ ରସୁଲ ମହମ୍ମଦ କୁହନ୍ତୁ, ସମସ୍ତଙ୍କର ଆଗମନ ହେଉଛି ଏ ମାନବ ଜାତିର ବା ମାନବର ଉଦ୍ଧାର ପାଇଁ। ସେମାନେ କୌଣସି ଧର୍ମର ପ୍ରତିଷ୍ଠା କରିବା ପାଇଁ ଆସିନଥିଲେ, ଗୋଟେ ସମ୍ପ୍ରଦାୟ ସୃଷ୍ଟି କରିବା ପାଇଁ ଆସିନଥିଲେ। ତେଣୁ ଯେଉଁ ତଥାକଥିତ ଆଜି ଯେଉଁ ଧର୍ମ ସୃଷ୍ଟି ହେଇଛି, ଯେଉଁ ଧର୍ମ ପାଇଁ ଆଜି ଯୁଦ୍ଧ, ଇସ୍ରାଏଲ, ଇରାନ କି ଆମେରିକା ଯେଉଁ ଯୁଦ୍ଧ ଆଜି ଚାଲିଛି, କି ଲେବାନନ ଉପରେ ଯେଉଁ ଆକ୍ରମଣ,
ये ସବୁ ପଛପଟରେ ରହୁଛି ସେ ବିଶ୍ୱାସ, ସେଇ ଧର୍ମ ବିଶ୍ୱାସ, ସେ ଈଶ୍ୱରଙ୍କୁ ନେଇ ଏସବୁ ଲଢେଇ। ତେବେ ଈଶ୍ୱର କିଏ? ହୁ ଇଜ ଦ ଗଡ୍? ଗଡ୍ ର ଯଦି ଫୁଲ ଫର୍ମ ଦେଖୁ, GOD ଗଡ୍ ହଉଛି, GOD ଗଡ୍ ର ଫୁଲ ଫର୍ମ ହଉଛି ଜେନେରେସନ, ଅପରେସନ ଆଣ୍ଡ ଡିଷ୍ଟ୍ରକ୍ସନ। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ଧ୍ୱଂସକର୍ତ୍ତା। ଦ୍ୟାଟ୍ ଇଜ ଦ ଗଡ୍, ଦ୍ୟାଟ୍ ଇଜ ଦ ଇଂଲିଶରେ ଡେଫିନେସନ। ତେଣୁ ଈଶ୍ୱର ହଉଛନ୍ତି ମାନେ ସେ ହଉଛନ୍ତି ଇଟରନାଲ, ସେ ହଉଛନ୍ତି ସୁପ୍ରିମ ବିଙ୍ଗ ଅଫ ଦିସ୍, ଯିଏ ସବୁ କିଛିର ସୃଷ୍ଟିର କର୍ତ୍ତା, ଯିଏ ସବୁ କିଛି ସୃଷ୍ଟି କରିଛନ୍ତି ଆଉ ଯାହା ସବୁ କିଛିର ରକ୍ଷା କରୁଛନ୍ତି, ସେ ହଉଛନ୍ତି ଈଶ୍ୱର। ଗଡ୍ ଇଜ ଦ ସୁପ୍ରିମ ପାୱାର। କାରଣ ମଣିଷ ଯେତେବେଳେ ସୃଷ୍ଟି ହେଇଥିଲା, ଯେତେବେଳେ ତାର ଅକ୍ତିଆରୁ ଯେତେବେଳେ ଦୂରକୁ ଚାଲିଗଲା, ସେ ଯାହା ଦେଖିଲା, ଯେତେବେଳେ ବର୍ଷା ହେଲା ତାକୁ ଅଟକେଇ ପାରିଲା ନାହିଁ, ଯେତେବେଳେ ଖରା ପ୍ରଚଣ୍ଡ ଖରା ହେଲା ତାକୁ ଅଟକେଇ ପାରିଲା ନାହିଁ, ଶୀତ ହେଲା ଯେତେବେଳେ ଅଟକେଇ ପାରିଲାନି, ସେ ଯେତେବେଳେ ଭାବିଲା, ମଣିଷ ଯେତେବେଳେ ବୁଦ୍ଧି, ଯେତେବେଳେ ବ୍ରେନ ଡେଭଲପମେଣ୍ଟ ହେଲା, ସେତେବେଳେ ସେ ଧୀରେ ଧୀରେ ଭାବିଲା ଯେ ଏ ସୃଷ୍ଟିରେ ଯାହା କିଛି ହଉଛି ତାର ଅକ୍ତିଆରେ କିଛି ନାହିଁ, ତେଣୁ ଆଉ ଜଣେ କିଏ କଣ୍ଟ୍ରୋଲ କରୁଛି। ଆଉ ସେଇ ଜଣକ କିଏ? ତାଇ ସେଇ ଅନୁସନ୍ଧାନ ହିଁ ମଣିଷକୁ ଇଷ୍ଟମୁଖୀ କରି ପକେଇଲା। ସେଇ ଅନୁସନ୍ଧାନ ହିଁ ମଣିଷକୁ ଏକ ବିଶ୍ୱାସ ଜନ୍ମେଇ ଦେଲା। ଦ ଗଡ୍ ଇଜ ଦ ସୁପ୍ରିମ ଆଣ୍ଡ ଆବସଲ୍ୟୁଟ ବିଙ୍ଗ। ଗଡ୍ ହଉ ଈଶ୍ୱର ହଉଛନ୍ତି ସୁପ୍ରିମ ପାୱାର, ଆଉ ସିଏ ହଉଛନ୍ତି ଆବସଲ୍ୟୁଟ। ତେଣୁ ଇଏ ଏଇ ଯୋଉ କିନ୍ତୁ ଏଇ ଯୋଉ ବିଭିନ୍ନ ପ୍ରକାର ଯାହାଙ୍କୁ ଈଶ୍ୱର ବୋଲିକି ପ୍ରତିଷ୍ଠା କରାଗଲା, ଯାହା ଠାକୁର କହୁଥିଲେ ଯେ ଧର୍ମ ଯାଜକ ମାନେ ହଉଛନ୍ତି ଧର୍ମର ନଷ୍ଟ ପାଇଁ ସେଇମାନେ ହିଁ ଦାୟୀ। ସେଥିପାଇଁ ଠାକୁର ଆଚାର୍ଯ୍ୟ ପରମ୍ପରାକୁ ସୃଷ୍ଟି କରିଦେଇଗଲେ। ଠାକୁର ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କଲେ, ଯୋଉ ଆଚାର୍ଯ୍ୟ ପରମ୍ପରା ଭିତରେ ଠାକୁର ସେଇ ଧର୍ମ ଯାଜକର ପଦ୍ଧତିଟାକୁ ବନ୍ଦ କରିଦେଲେ। ତେଣୁ ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ ହିଁ ସବୁ କିଛି ସୃଷ୍ଟି ହେଇଛି। ତେଣୁ ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ ଏ ସବୁ କିଛି ସୃଷ୍ଟି ହେଇଛି। ତେଣୁ ଏଇଠି ବିଶ୍ୱାସ କରାଯାଏ ଈଶ୍ୱର ହଉଛନ୍ତି ସିଏ ଯିଏ ହୁଇଜ୍ ଗ୍ରେଟର ଦେନ୍ ଆୱାର୍ସ, ଆମଠାରୁ ଯିଏ ବଡ, ଯିଏ ଆମଠାରୁ ବଡ ତାଙ୍କୁ ଆମେ ଈଶ୍ୱର ବୋଲି ଭାବୁ। ତେଣୁ ଏଇ କ୍ରମରେ ଅନେକ କିଛି ମାନେ କଥା ଅଛି ଯେ ଆପଣ ମାନେ ଜାଣିଥିବେ ଯୋଉ ମହିମା ଆଲେଖର କଥା। ସେମାନେ ହଉଛନ୍ତି ଦି ପ୍ରକାର ବାଦ, ଅଦ୍ୱୈତ ବାଦ ଆଉ ଦ୍ୱୈତ ବାଦ। ତାମାନେ ଦେ ବିଲିଭ୍ ଅନ୍ ଦ ଇନଫାନାଇଟ୍ ଗଡ୍, ମାନେ ଆକାଶର ଭଗବାନଙ୍କୁ ସେମାନେ ବିଶ୍ୱାସ କରନ୍ତି। ତେଣୁ ଏଇ ଯୋଉ ମହିମା ଅଲେଖ ଯୋଉଟା, ସେମାନେ ଆକାଶକୁ ଟେକି ଦିଅନ୍ତି ସବୁ, ତାମାନେ ଈଶ୍ୱର ଆକାଶରେ ଅଛନ୍ତି। ସେମାନେ ଶାରୀରିକ ବା ମାନବୀୟ ଭଗବାନଙ୍କୁ ସେମାନେ ବିଶ୍ୱାସ କରନ୍ତି, ସେମାନେ ଅଦ୍ୱୈତବାଦ। ତେଣୁ ସ୍ୱାମୀ ବିବେକାନନ୍ଦ କୁହନ୍ତୁ ବା ରାମକୃଷ୍ଣ ପରମହଂସଙ୍କର କଥାକୁ ଯଦି ଦେଖୁ, ସ୍ୱାମୀ ବିବେକାନନ୍ଦ କହୁଥିଲେ ଗଡ୍ ଇଜ ଇମ୍ପର୍ସନାଲ ଆଣ୍ଡ ପର୍ସନାଲ, ଗଡ୍ ଇଜ ଦ ଫାଇନାଇଟ୍ ଆଣ୍ଡ ଇନଫାନାଇଟ୍। ତାମାନେ ଈଶ୍ୱର ହଉଛନ୍ତି ଫାଇନାଇଟ୍ ମାନେ ସାକାର ରୂପ ବା ନିରାକାର ବ୍ରହ୍ମ ବୋଲି ମଧ୍ୟ କୁହାଯାଇପାରେ। ଏ ଦୁଇଟା ଜିନିଷକୁ ବିଶ୍ୱାସ କରୁଥିଲେ ସ୍ୱାମୀ ବିବେକାନନ୍ଦ। ସେ ତା ମଧ୍ୟ କହୁଥିଲେ ଯେ ସ୍ୱାମୀ ବିବେକାନନ୍ଦ ବା ରାମକୃଷ୍ଣ ପରମହଂସଙ୍କ ମତରେ ଦ ଗଡ୍ ଇଜ ନଟ୍ ଏକ୍ସଟର୍ନାଲ, ଈଶ୍ୱର ଗୋଟେ ବାହ୍ୟ ବସ୍ତୁ ନୁହେଁ। ତ ମାନେ ଈଶ୍ୱର ହଉଛନ୍ତି ସମସ୍ତଙ୍କ ଇଣ୍ଡିଭିଜୁଆଲ, ସମସ୍ତଙ୍କ ଭିତରେ ଯୋଉ ଅଛନ୍ତି, ଯୋଉ ସତ୍ତା ଅଛି, ସିଏ ହଉଛି ଈଶ୍ୱରର କଥା। ତ ଠାକୁର ତ ସତ୍ତା ଅସ୍ତିତ୍ୱର କଥା କହୁଥିଲେ, ତେଣୁ ଦ ବିଙ୍ଗ ଆଣ୍ଡ ବିକମିଂ ର କଥା କହୁଥିଲେ। ତେଣୁ ଏ ସତ୍ତାରେ ଆମେ ବଞ୍ଚି ରହୁ, ଅସ୍ତିତ୍ୱରେ ଆମେ ବୃଦ୍ଧି ପାଉ। ତେଣୁ ଏଇ ବଞ୍ଚିବା ବଢିବାର ଯୋଉ ମୂଳ ତତ୍ତ୍ୱ ତାହା ହଉଛି ଧର୍ମ। ବଞ୍ଚାର ବଢାର ମର୍ମ ଯାହା ଜାଣିଥା ତାକୁ ଧର୍ମ ବୋଲି। ସମ୍ପ୍ରଦାୟଟା ଧର୍ମ ନାହିଁରେ, ତେଣୁ ସମ୍ପ୍ରଦାୟଟା ଧର୍ମ ନୁହେଁ। ତେଣୁ ରାମକୃଷ୍ଣ ପରମହଂସଙ୍କର କଥାରେ ଯୋଉ ଗଡ୍ କୁ ପାଇବା ପାଇଁ ହେଲେ
ଯୋଉ ତାଙ୍କୁ ପ୍ରେମ କରିବା ପାଇଁ ପଡେ, ଭଲ ପାଇବାକୁ ପଡେ। ଈଶ୍ୱର ହଉଛନ୍ତି ପ୍ରେମର ସ୍ୱରୂପ। ଠାକୁର ମଧ୍ୟ ତାହା ହିଁ କହୁଥିଲେ ଯେ ପରମ ପ୍ରେମମୟ। ଠାକୁରଙ୍କୁ ଯୋଉ ଉପାଧି ଦିଆଯାଏ, ଠାକୁରଙ୍କୁ ବିଭିନ୍ନ ପ୍ରକାର କୁହାଯାଏ, କିନ୍ତୁ ପରମ ପ୍ରେମ ଉପାଧି ଠାକୁରଙ୍କୁ ବହୁତ ଭଲ ପାଏ, ପ୍ରେମର ସ୍ୱରୂପ। ତେଣୁ ଏଇ ଯୋଉ ଇନଫାନାଇଟ ଆଉ ଫାଇନାଇଟ ଗଡ, ଇଏ ହଉଛି ରାମକୃଷ୍ଣ ପରମହଂସ ବା ସ୍ୱାମୀ ବିବେକାନନ୍ଦଙ୍କର କଥା। ତେବେ କଥା ହଉଛି ସବୁ ବିଭିନ୍ନ ପ୍ରକାର ଯୋଉ ମତବାଦ ରହିଛି, ବିଭିନ୍ନ ପ୍ରକାର କନସେପ୍ଟ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଜଣେ ଦାର୍ଶନିକ ଥିଲେ ଯେ ଓଶୋ ବୋଲି। ତାଙ୍କ କଥାରେ ସେ କହୁଥିଲେ ଦ ଗଡ ଇଜ ଦ ବିଗେଷ୍ଟ ଲାଏ ଇନଭେଣ୍ଟେଡ ବାଇ ଦ ମ୍ୟାନ। ଯେ ଈଶ୍ୱର ବୋଲି କିଛି ନାହାନ୍ତି, ଈଶ୍ୱର ବୋଲି କିଛି ନାହାନ୍ତି। ଦ୍ୟାଟ ଇଜ ଦ ବିଗେଷ୍ଟ ଲାଏ ଇନଭେଣ୍ଟେଡ ବାଇ ଦ ମ୍ୟାନ। ତେବେ ଇଏ ହଉଛି ଓଶୋଙ୍କର କଥା। ସେ ଅନେକ ତତ୍ତ୍ୱ ଉପରେ ଅନେକ କିଛି ମତାମତ ଦେଇଛନ୍ତି। ତେବେ ଠାକୁରଙ୍କର ଭାଷାରେ, ଠାକୁରଙ୍କର କଥାରେ ଯୋଉଟା ଆମେ ଦେଖୁ, ତ ଆଗେ ଅନ୍ୟମାନଙ୍କର ଯୋଉଠି ମତବାଦ ଅଛି ସେ ବିଷୟରେ ଟିକେ ଡିସ୍କସ କରିଦେବା, ତାପରେ ଠାକୁରଙ୍କ କଥା ଦେଖିବା। ହିନ୍ଦୁ ଧର୍ମର ମୌଳିକ ଗୁରୁ ହିସାବରେ ଆମେ ଶଙ୍କରାଚାର୍ଯ୍ୟଙ୍କୁ ଧରୁ। ଶଙ୍କରାଚାର୍ଯ୍ୟଙ୍କର କଥା ଅନୁସାରେ ଶଙ୍କରାଚାର୍ଯ୍ୟ କହୁଥିଲେ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏ ଜଗତଟା ହଉଛି ମିଥ୍ୟା, ବ୍ରହ୍ମ ହଉଛି ସତ୍ୟ। ତ ଠାକୁର କଣ କହିଲେ? ଠାକୁର କହିଲେ ଯେ ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ। ଜଗତ ତ ଅଛି ନା, ଏ ଦୁନିଆଟା, ବିଶ୍ୱ ଦୁନିଆଟା ଅଛି, ସବୁ କିଛି ଅଚରାଚର ବିଶ୍ୱ ଯାହା ଆମେ ଦେଖୁଛୁ ସବୁ କିଛି ଅଛି। ତେଣୁ ଏ ଜଗତଟା ମିଥ୍ୟା କେମିତି? ତେଣୁ ଶଙ୍କରା ଦ ଗଡ, ଈଶ୍ୱର ହଉଛନ୍ତି ତାଙ୍କର, ଶଙ୍କରାଚାର୍ଯ୍ୟଙ୍କର କଥା ଅନୁସାରେ ଈଶ୍ୱର ହଉଛନ୍ତି ସଚ୍ଚିତ ଆନନ୍ଦ, ସଚ୍ଚିତ ଆନନ୍ଦ। ତେଣୁ ଠାକୁର କହୁଥିଲେ ଯେ ବ୍ରହ୍ମ କଣ? ଯାହା କିଛି ବୃଦ୍ଧିପ୍ରାପ୍ତ ହେଇ ମଧ୍ୟ ତାହା ହିଁ ରହିଛି, ତାହା ହଉଛି ବ୍ରହ୍ମ। ତେଣୁ ଏଇ ଯୋଉ ବ୍ରହ୍ମ, ବ୍ରହ୍ମର ସାକାର ରୂପ ଯାହା କିଛି ବୃଦ୍ଧିପ୍ରାପ୍ତ ହେଇଛି, ତାମାନେ ସେଇ ଏକ ଶକ୍ତି, ଯୋଉ ଶକ୍ତିରୁ ସବୁ କିଛି ସୃଷ୍ଟି ହେଇଛି, ତାହା ଆଜି ମଧ୍ୟ ରହିଛି। ସେ ଶକ୍ତି ଆଜି ବିଭିନ୍ନ ଫର୍ମରେ ରହିଥାଇପାରେ, କିନ୍ତୁ ସେ ଶକ୍ତି ଆଜି ବିଦ୍ୟମାନ ଅଛି। ତେଣୁ ସେଇ ଶକ୍ତିର କଥା ଠାକୁର କହୁଥିଲେ ଯେ ବ୍ରହ୍ମ, ଯାହା କିଛି ବୃଦ୍ଧିପ୍ରାପ୍ତ ହେଇ ମଧ୍ୟ ତାହା ହିଁ ରହିଛି, ତାହା ହଉଛି ବ୍ରହ୍ମ। ଠାକୁର କହୁଥିଲେ ଯେ ବ୍ରହ୍ମ ସତ୍ୟ ଆଉ ଜଗତ ବି ସତ୍ୟ। ତେଣୁ ଠାକୁରଙ୍କର ଯୋଉ କନସେପ୍ଟ ସଚ୍ଚିଦାନନ୍ଦମୟ, ସତ୍ତା ସଚ୍ଚିଦାନନ୍ଦମୟ, ସେ ବ୍ରହ୍ମ ହଉଛି ସଚ୍ଚିଦାନନ୍ଦମୟ। ଏ ସଚ୍ଚିତ ଆନନ୍ଦର ସମାହାର, ଦ ଏକ୍ଜିଷ୍ଟାନ୍ସ ଅଫ ଅଲ୍ ଦ୍ୟାଟ ଏକ୍ଜିଷ୍ଟ, ଯାହା ସବୁ କିଛି ଏକ୍ଜିଷ୍ଟ କରିଛି ତାହା ହଉଛି ସତ୍। ଦ ରେସ୍ପନ୍ସିଭ ଅଫ ଅଲ୍ ଦ୍ୟାଟ ରେସ୍ପଣ୍ଡ, ଦ୍ୟାଟ ଇଜ ଦ ଚିତ୍। ଯାହା କିଛି ପ୍ରତିକ୍ରିୟା ପରାୟଣ ଅଛି ତାହା ହଉଛି ଚିତ୍, ଯାହା ଆମେ ରେସ୍ପନ୍ସ କରିପାରୁଛୁ, ଅନୁଭବ କରିପାରୁଛୁ। ଦ ବିକମିଂ ଅଫ ଅଲ୍ ଦ୍ୟାଟ ଇଜ କମିଂ, ଦ୍ୟାଟ ଇଜ ଦ ଆନନ୍ଦ, ଦ୍ୟାଟ ଇଜ ଦ ସଚ୍ଚିତ ଆନନ୍ଦ। ପୁଣି ଏଇ ଯୋଉ ସତ୍ୟ କଣ? ଠାକୁରଙ୍କର ସତ୍ୟାନୁଷ୍ଠାନ ସେ ଯଦି କଥା ଦେଖିବା, ଯାହାର ଅସ୍ତିତ୍ଵ ଅଛି ଏବଂ ତାର ବିକାଶ ଅଛି, ତାହା ହିଁ ସତ୍ୟ, ତାହା ହଉଛି ରିଅଲ। ତେଣୁ ଏଇ ଯୋଉ ଇନଫାନାଇଟ ଆଉ ଫାଇନାଇଟ କଥା ଯୋଉଟା କହୁଥିଲେ, ଠାକୁର କହୁଛନ୍ତି ଯାହା ଧାରଣା କରିବାରେ ମନର ନିଜତ୍ଵ ଅକ୍ଷୁର୍ଣ୍ଣ ରହେ, ନିଜତ୍ଵଟା ଅକ୍ଷୁର୍ଣ୍ଣ ରହେ, ତାହା ହିଁ ସସୀମ, ତାହା ହିଁ ଫାଇନାଇଟ। ଯାହା ଧାରଣା କରିବାକୁ ଯାଇ ମନ ନିଜତ୍ଵକୁ ହରେଇ ବସେ, ତାହା ହିଁ ଅନନ୍ତ, ତାହା ହିଁ ଅସୀମ, ତାହା ହେଉଛି ଇନଫାନାଇଟ। ତେଣୁ ଇଏ ହଉଛି ଠାକୁରଙ୍କର କଥା। ଠାକୁରଙ୍କ କଥାରେ ଯଦି ଆମେ ଦେଖିବା ଯେ ଭଗବାନ କିଏ, ଠାକୁର କହୁଛନ୍ତି ଜଗତର ସମସ୍ତ ଐଶ୍ୱର୍ଯ୍ୟ, ଜାଣିବା, ଭଲ ପାଇବା ଓ କର୍ମ, ଯାହାଙ୍କ ଭିତରେ ସହଜ ଉଚ୍ଚାରିତ ଆଉ ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଓ ଜଗତର ସମସ୍ତ ସମସ୍ୟାର ଚରମ ସମାଧାନ ଲାଭ ହୁଏ, ସେ ହିଁ ମଣିଷର ଭଗବାନ।
ତେଣୁ ଠାକୁର କହୁଛନ୍ତି ଦ ଗଡ୍ ଇଜ୍ ଦ ଆଇଡିଆଲ। ଠାକୁରଙ୍କର ଇଂଲିଶର ବାଣୀ, ଗଡ୍ ଇଜ୍ ଦ ଆଇଡିଆଲ। ଈଶ୍ୱର ହଉଛନ୍ତି ଆଦର୍ଶ। ଈଶ୍ୱର ହଉଛନ୍ତି ଆଦର୍ଶ। ଆଉ ସେଇ ଈଶ୍ୱରଙ୍କୁ ଜାଣିବା ମାନେ ହିଁ, ଭଗବାନଙ୍କୁ ଜାଣିବା ମାନେ ହିଁ ସବୁ କିଛିକୁ ଜାଣିବା। ଟୁ ନୋ ଦ ଗଡ୍ ଇଜ୍ ଟୁ ନୋ ଦ ଏଭ୍ରିଥିଙ୍ଗ। ତେଣୁ ଈଶ୍ୱରଙ୍କୁ ଯେତେବେଳେ ମଣିଷ ଜାଣେ, ସେ ସବୁ କିଛି କି ଜାଣିପାରେ। ତେଣୁ ଈଶ୍ୱରଙ୍କୁ ଏଇ ଯୋଉ ମଣିଷ ଯେତେବେଳେ ଆଧ୍ୟାତ୍ମିକ ଜୀବନ ଧାରାରେ ଧାରଣ କରେ, ତେବେ ଆଧ୍ୟାତ୍ମିକତାଟା କଣ? ଆଧ୍ୟାତ୍ମିକ ଯେଉଁ କର୍ମ ବା ଭାବ ମଣିଷକୁ କାରଣମୁଖୀ କରିଦିଏ, ତାହା ହଉଛି ଆଧ୍ୟାତ୍ମିକତା। କାରଣ ମାନେ ଏଇ କଥା ଯେ ମଣିଷ ଯେତେବେଳେ ମଣିଷ ଚିନ୍ତା କରେ ଯେ ଈଶ୍ୱର କିଏ, ଈଶ୍ୱରଙ୍କ ସମ୍ବନ୍ଧୀୟ ଚିନ୍ତା, ଯୋଉ ସୃଷ୍ଟିର ତତ୍ତ୍ୱଟାକୁ ଯେତେବେଳେ ମଣିଷ ଭାବେ, ଧୀରେ ଧୀରେ ସେ ଆଧ୍ୟାତ୍ମିକ ଜୀବନ ଧାରା ଭିତରକୁ ଚାଲି ଆସେ। ତେବେ ଠାକୁରଙ୍କର ସେଇ କଥା ଯେ ଭାବ ଓ କର୍ମ ମଣିଷକୁ କାରଣମୁଖୀ କରିଦିଏ ଏବଂ ତାହା ହିଁ ହଉଛି ଆଧ୍ୟାତ୍ମିକତା। ଆଉ ଠାକୁର ଯୋଉ ଠାକୁରଙ୍କର କନସେପ୍ଟ ଯଦି ଆମେ ଦେଖୁ, ଠାକୁର କହୁଛନ୍ତି ଦ ଗଡ୍ ଇଜ ଦ ଆଇଡିଆଲ। ଆଦର୍ଶ, ଯାହାଙ୍କର ଦର୍ଶନ, ଯାହାଙ୍କର ଆ, ଦର୍ଶନ ବା ଯାହାଙ୍କର ଫିଲୋସଫି ନେଇକି ମଣିଷ ବଞ୍ଚିପାରେ। ଠାକୁରଙ୍କର କନସେପ୍ଟ ଦ୍ୟାଟ୍ ଇଜ ଦ ଫାଇନାଇଟ ଗଡ୍। ଠାକୁର ଯୋଉ ସଦଗୁରୁଙ୍କର କଥା, ଯୋଉ ଆଦର୍ଶର କଥା ଠାକୁର କହୁଥିଲେ ଯାହାଙ୍କର କୌଣସି ମୁହୂର୍ତ୍ତ ଆଦର୍ଶରେ କର୍ମମୟ ଅତୁଟ ଆସକ୍ତି ସମୟ ବା ସୀମାକୁ ଅତିକ୍ରମ କରି ତାଙ୍କୁ ସହଜ ଭାବରେ ଭଗବାନ କରି ତୋଳିଛି, ଯାହାଙ୍କର କାବ୍ୟ ଦର୍ଶନ ଓ ବିଜ୍ଞାନ ମନର ଭଲ ମନ୍ଦ ସଂସ୍କାର ଗୁଡିକୁ ଭେଦ କରି ସେ ଆଦର୍ଶରେ ହିଁ ସାର୍ଥକ ହୋଇ ରହିଛି, ସେ ହିଁ ହଉଛନ୍ତି ମଣିଷର ସଦଗୁରୁ ଆଉ ସେ ହଉଛନ୍ତି ମଣିଷର ଆଇଡିଆଲ। ତେଣୁ ସଦଗୁରୁ ହଉଛନ୍ତି, ସେ ହିଁ ହଉଛନ୍ତି ଭଗବାନ। କାରଣ ତାଙ୍କ ତାଙ୍କୁ ଜାଣିବା, ଭଲ ପାଇବା ଆଉ କର୍ମ ଭିତରେ ମଣିଷ ସେ ଈଶ୍ୱରତାକୁ ଅନୁଭବ କରେ। ତେବେ ଠାକୁରଙ୍କର ସେ ଆଲୋଚନା ପ୍ରସଙ୍ଗରେ ଯେ ଆମେ ଦେଖୁ, ଠାକୁର ଆଲୋଚନା ପ୍ରସଙ୍ଗରେ ସେ ଈଶ୍ୱର ପ୍ରାପ୍ତି ଆଉ ଈଶ୍ୱରତ୍ୱ ପ୍ରାପ୍ତି ଉପରେ ଆଲୋଚନା କଲାବେଳେ ଠାକୁର କହୁଥିଲେ ଯେ ଈଶ୍ୱର କୌଣସି ଏକ ବସ୍ତୁ ନୁହେଁ ଯାହାକୁ ମଣିଷ ପ୍ରାପ୍ତ କରିପାରେ। ଯେ ଗଡ୍, ମୁଁ ଈଶ୍ୱର ପ୍ରାପ୍ତି, ଈଶ୍ୱରଙ୍କୁ ପାଇବା ପାଇଁ ସବୁ କିଛି ସାଧନା, ସବୁ କିଛି ପଛପଟରେ ଈଶ୍ୱରଙ୍କୁ ପାଇବାର ଯୋଉ ସାଧନା ରହିଛି, ବାସ୍ତବିକ ସେ ସାଧନାକୁ ଯଦି ଆମେ ଦେଖୁ, ଈଶ୍ୱରଙ୍କୁ ପାଇବା, ଈଶ୍ୱର କୌଣସି ଏକ ବସ୍ତୁ ନୁହେଁ ମଣିଷ ସାଧନା କରି ଈଶ୍ୱରଙ୍କୁ ପାଇପାରିବ। ସେଥିପାଇଁ ଠାକୁର କହୁଥିଲେ ଈଶ୍ୱରତ୍ୱ ପ୍ରାପ୍ତି। ମଣିଷ ଭିତରେ ଥିବା ସେ ଈଶ୍ୱରତ୍ୱ, ସେ ଦିବ୍ୟତାର କୁ ପରିପ୍ରକାଶ ବା ଅନୁଭବ କରିପାରିବା ସେଟା ସମ୍ଭବ। କିନ୍ତୁ ଈଶ୍ୱର କୌଣସି ଏକ ବସ୍ତୁ ନୁହେଁ ମଣିଷ ଯାହାକୁ ତାକୁ ପ୍ରାପ୍ତି ହେଇପାରିବ। ତେଣୁ ଆଦର୍ଶ ମାନେ ଯୋଉ ଆଇଡିଆଲ, ସେଇ ଜିନିଷଟା କଥାକୁ ଯଦି ଆମେ ବୁଝୁ, ଈଶ୍ୱର କୌଣସି ଏକ ବସ୍ତୁ ନୁହେଁ, କିନ୍ତୁ ଈଶ୍ୱରତ୍ୱ ପ୍ରାପ୍ତି ସମ୍ଭବ। ଈଶ୍ୱର ପ୍ରାପ୍ତି ସମ୍ଭବ ନୁହେଁ, କାରଣ ଈଶ୍ୱର କୌଣସି ପାଇବାର ଜିନିଷ ନୁହେଁ, ପ୍ରାପ୍ୟର ଜିନିଷ ନୁହେଁ। ତେଣୁ ଇଏ ହଉଛି ଠାକୁରଙ୍କର କଥା। ଠାକୁର ଚାହୁଁଥିଲେ ଯେ ଈଶ୍ୱର ପ୍ରାପ୍ତି ସମ୍ଭବ ନୁହେଁ, ଈଶ୍ୱରତ୍ୱ ପ୍ରାପ୍ତି। ଈଶ୍ୱରତ୍ୱ ପ୍ରାପ୍ତି ନିଜ ଭିତରେ ଠାକୁର କହୁଥିଲେ ଯେ ପ୍ରତ୍ୟେକ ମଣିଷ ହଉଛନ୍ତି ଗୋଟେ କ୍ଷୁଦ୍ର ଭଗବାନ। ତାଙ୍କ ଭିତରେ ସେ ଭଗବତ ସତ୍ତା, ସେ ଡିଭାଇନିଟିକୁ ଯଦି ଡେଭଲପମେଣ୍ଟ କରି ଦିଆଯାଇପାରେ, ସେ ଡିଭାଇନିଟିକୁ ଯଦି ଡେଭଲପ କରି ଦିଆଯାଇପାରେ, ତାହେଲେ ତା ଭିତରେ ସେଇ ଈଶ୍ୱରତାକୁ ଜଗେଇ ଦିଆଯାଇପାରେ। ତେଣୁ ମଣିଷ ଯୋଉ ବିଭିନ୍ନ ପ୍ରକାର କର୍ମ କରେ, ସେ କର୍ମ ହିଁ ତାକୁ ଈଶ୍ୱରତ୍ୱ ପ୍ରାପ୍ତି, ଈଶ୍ୱର ମାନେ ଈଶ୍ୱରତ୍ୱ ତାକୁ ପ୍ରାପ୍ତି କରିବାର ପଥ ଆଡକୁ ନେଇଯାଏ। ଯେତେବେଳେ ମାନେ ଇଏ ହଉଛି କଥା। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଆମେ କହୁଛୁ ଯେ ଯିଏ ସବୁ କିଛି ସୃଷ୍ଟି କରିଛନ୍ତି ସେ ହଉଛି ଭଗବାନ। ତେବେ କଥା ଉଠିଛି ଯୋଉ ବୁଦ୍ଧଦେବ କଣ କହୁଥିଲେ? ବୁଦ୍ଧଦେବ କହୁଥିଲେ ଯାହା କିଛି ସୃଷ୍ଟି ହେଇଛି ସେ ଆଗରୁ ଥିଲା। ଇଏ ହଉଛି ବୌଦ୍ଧ ଧର୍ମଙ୍କର ଚିନ୍ତାଧାରା। ଇଏ ସବୁ କିଛି ଆଗରୁ ଥିଲା ଆଉ ଇଏ ସବୁ କିଛି ମଧ୍ୟ ରହିବ। ତେଣୁ ଈଶ୍ୱର କିଛି ସୃଷ୍ଟି କରିନାହାନ୍ତି। ତେଣୁ ନିଜ ଭିତରେ ତାପରେ ସିଏ ମୋକ୍ଷର ପଥକୁ ଚିନ୍ତା କରୁଥିଲେ ଯେ ମଣିଷ କିଭଳି
ମୁକ୍ତି ହେଇପାରିବ, ମୋକ୍ଷ ହେଇପାରିବ, ସେ ତାର ପଥ ଉପରେ ଚିନ୍ତା କରୁଥିଲେ। ସେ ତାମାନେ ମଣିଷ କିଭଳି ଲିବରେସନ ପାଇପାରିବ, ତ ମାନେ ମଣିଷ କିଭଳି ତାର ଭିତରେ ଏନଲାଇଟମେଣ୍ଟ ଆସିପାରିବ, ତା ଭିତରେ ଲିବରେସନ ଆସିପାରିବ, ମୋକ୍ଷ ଆସିପାରିବ, କୋଉ ସାଧନ ବଳରେ ମଣିଷ ଈଶ୍ୱରତ୍ୱ ପ୍ରାପ୍ତି କରିପାରିବ, ବା ସେ ବିଷୟରେ ବୌଦ୍ଧ ଧର୍ମ କହେ। ବୌଦ୍ଧ ଧର୍ମ ତେଣୁ କ୍ରିଏଟର ବୋଲି କହେନି, କ୍ରିଏଟର କି ଡେଷ୍ଟ୍ରୟର କଥା କହେନି, ତାମାନେ ମୋକ୍ଷର ପଥ କହେ। ଯୋଉ ଧର୍ମଂ ଶରଣଂ ଗଚ୍ଛାମି ବୁଦ୍ଧଂ ଶରଣଂ ଗଚ୍ଛାମି, ତାହା ଥିଲା ତାଙ୍କର କଥା। ତ ଠାକୁର ତ କହୁଥିଲେ ଯେ ତୁମେ ସତ୍ସଙ୍ଗର ଆଶ୍ରୟ ନିଅ, ସତନାମ ମନନ କର, ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ଚିନ୍ତା କରିବା ପାଇଁ ପଡିବ ନାହିଁ। ତେଣୁ ଇଏ ହଉଛି ବୌଦ୍ଧଙ୍କର କଥା। ତେଣୁ ଏଇ ଯୋଉ ଜେସସ୍ ଖ୍ରୀଷ୍ଟ କହୁଥିଲେ ଦ ଗଡ ଇଜ ହିଜ ଫାଦର ଆଣ୍ଡ ୱାନ୍ ଟ୍ରୁ ଗଡ କଥା କହୁଥିଲେ, ଦ no one can meet the father but through the me। ମୋ ଥ୍ରୁରେ, ତାମାନେ ମୋରି ଭିତରେ ଦେଇ, ମୋର ଅନୁସରଣ କରି ଈଶ୍ୱରଙ୍କୁ ପ୍ରାପ୍ତ ହେଇପାରିବ। ଇଏ ଥିଲା ଜେସସ୍ ଖ୍ରୀଷ୍ଟଙ୍କର ମତବାଦ। ତାଙ୍କ ମତରେ ଥିଲା ଦ ଗଡ ଇଜ ୱାନ୍ ବଟ୍ ହି ଏକ୍ଜିଷ୍ଟ ଆଜ ଏ ଫାଦର, ଆଜ ଏ ସନ୍, ଆଜ ଏ ହୋଲି ସ୍ପିରିଟ। ଇଏ ହଉଛି ତାଙ୍କର କନସେପ୍ଟ। ତେଣୁ ପ୍ରତ୍ୟେକ ଭିତରେ ସେ ଭଗବାନ କଥା ଅଛି। ଦ ଗଡ ହାଜ କ୍ରିଏଟେଡ ଦ ମ୍ୟାନ ଅନ୍ ହିଜ ଓନ୍ ଇମେଜ, ତା ଥିଲା ତାଙ୍କରି କଥା। ଦ ଏଭ୍ରି ହ୍ୟୁମାନ ବିଙ୍ଗ ଇଜ ସ୍ପିରିଚୁଆଲି ଡିଭାଇନ, ଇଏ ଥିଲା ତାଙ୍କର କଥା। ଇଏ ହଉଛି ଜେସସ୍ ଖ୍ରୀଷ୍ଟଙ୍କର କଥା। କିନ୍ତୁ ୟା ପରେ ଯୋଉ ଇସଲାମିକ କଥା ଆସେ, ଯୋଉ ରସୁଲ ମହମ୍ମଦ, ଯୋଉ ପ୍ରୋଫେଟ ଆସିଥିଲେ, ସେ ୱାନନେସ୍ ଗଡ ବୋଲି କହୁଥିଲେ, ଏକେଶ୍ୱର ବାଦର କଥା କହୁଥିଲେ। ଗଡ ହଉଛନ୍ତି ୱାନ। ଏ ବିଶ୍ୱରେ ଏକମାତ୍ର ଗଡ, ଏ ୱାନ ଗଡ ଅଛନ୍ତି, ସେ ହଉଛନ୍ତି ଆଲ୍ଲାହ। ଗଡ ଇଜ ରେଫର ଟୁ ଆଜ ଆଲ୍ଲାହ। ତେଣୁ ଏଇ ଯୋଉ ଇସଲାମିକ କନସେପ୍ଟରେ ଯଦି ଦେଖାଯାଏ, ତ ଈଶ୍ୱର ହଉଛନ୍ତି ଏକ। ତାମାନେ ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ, ସେ ବୋଥ ଫାଇନାଇଟ ଆଉ ଇନଫାଇନାଇଟ ଗଡର କଥା କହୁଥିଲେ। ଏବଂ ଇନଫାଇନାଇଟ ଗଡ ମାନେ ସେ ହଉଛନ୍ତି ୱାନନେସ୍ ଗଡର କଥା କହୁଥିଲେ। କିନ୍ତୁ ଏଇ ମୁସଲିମ କଣ୍ଡିସନରେ ତାଙ୍କର ଯୋଉ 1623ରେ ଯୋଉ ଡିଭିଜନ ହେଲା, ଯେତେବେଳେ ତାଙ୍କର ଦେହାନ୍ତ ପରେ ଯୋଉ ଡିଭିଜନ ହେଲା, ସେ ଡିଭିଜନ ପରେ ଦିଟା ଗ୍ରୁପରେ ସେମାନେ କନଭର୍ଟ ହେଇଗଲେ। ଗୋଟେ ହଉଛନ୍ତି ସିଆ, ଆଉ ଗୋଟେ ହଉଛନ୍ତି ସୁନି। ସିଆ ସୁନି ଭିତରେ ଯୋଉ ଡିଭିଜନ ହେଲା, ଏ ପୃଥିବୀର ମ୍ୟାକ୍ସିମମ୍ ପପୁଲେସନ ହଉଛନ୍ତି ସୁନି। ସନିସ୍ ମାନେ 87 ରୁ 90% ହଉଛନ୍ତି ସୁନି, ଆଉ ସିଆସ୍ ହଉଛନ୍ତି 10 ରୁ 13% ଥିଲେ। ତେଣୁ ସନିସ୍ ମାନେ ତାଙ୍କର ବିଲିଭ ହଉଛି କଣ, ତାଙ୍କର ବିଲିଭ ହଉଛି ଯୋଉ ସିଆସ୍ ମାନେ କଣ କଲେ, ଯେ ମହମ୍ମଦଙ୍କର ମୃତ୍ୟୁ ପରେ ତାଙ୍କର ଯୋଉ ବଂଶଧର ଥିଲେ, ତାଙ୍କର ଯିଏ ଇଏ ଥିଲେ, ସେ ତାଙ୍କୁ ଈଶ୍ୱର ବୋଲି ମାନିଲେ। ମାନେ ତାଙ୍କ ରେତ ଶରୀର ଭିତରେ ଯୋଉମାନେ ଆସିଥିଲେ, ସେ କହୁଥିଲେ ମହମ୍ମଦ ହଉଛନ୍ତି ଏକା ହିଁ ଈଶ୍ୱର। କିନ୍ତୁ ଇଏ ହଉଛି ସିଆଙ୍କର କନସେପ୍ଟ। ଆଉ ସୁନିଙ୍କର କନସେପ୍ଟ ହଉଛି ଦ ସେ ଯୋଉ ମାନେ ମହମ୍ମଦଙ୍କର ସକ୍ସେସର, ତାଙ୍କ ଯୋଉ ଗଡ, ତାଙ୍କରି ଭିତରୁ କମ୍ୟୁନିଟିରୁ ଗୋଟେ ଲିଡରଙ୍କୁ ଚଏସ୍ କରାଯାଏ। ସେ ହଉଛନ୍ତି ତାଙ୍କର ଲିଡର, ସେ ହଉଛନ୍ତି ତାଙ୍କର ଗୁରୁ। ତାଙ୍କୁ ମାନିକି ଚାଲ, ତାମାନେ ଦ୍ୟାଟ ଇଜ ଦ ଫାଇନାଇଟ କନସେପ୍ଟ। ଆଜି ଯୋଉ ଯୁଦ୍ଧ ପଛପଟରେ ବି ଯଦି ଦେଖିବେ, ସେ ସିଆ ସୁନିଙ୍କର କନସେପ୍ଟ ହିଁ ରହିଛି। ତେଣୁ ଆଉ ଇରାନରେ ଦେଖିବେ ମ୍ୟାକ୍ସିମମ୍ ହଉଛନ୍ତି 99% ହଉଛନ୍ତି ସିଆସ୍। ତ ସିଆସଙ୍କର ମତରେ ମାନେ ପ୍ରୋଫେଟ ଆଉ ତାଙ୍କର ଯୋଉ ରେତ ଶରୀର ଭିତରେ ଯୋଉମାନେ ଆସିଛନ୍ତି, ସେଇମାନେ ହିଁ ହଉଛନ୍ତି ଈଶ୍ୱରଙ୍କର, ମାନେ ଯୋଉଟା ଠାକୁର ଯୋଉଟା କହୁଥିଲେ, ଯେମିତି ଇଷ୍ଟଗୁରୁ ପୁରୁଷୋତ୍ତମ, ପ୍ରତୀୟ ଗୁରୁ ବଂଶଧର, ରେତ ଶରୀର ଜୀବନ୍ତ ଜୀବନ୍ତ ରହି ସେ ନିରନ୍ତର ଜୀବନ୍ତ, ସେ ନିରନ୍ତର। ତେଣୁ ଏଇ ଯୋଉ କଥା, ତେଣୁ ଇଏ ହଉଛି ସେଇ କନସେପ୍ଟ କଥା ଯୋଉଥିପାଇଁ ଆଜି ଏ ଯୁଦ୍ଧର ବିଭୀଷିକା। ଆଉ ଗୋଟେ ମାନେ ତାର ଆଉ ଗୋଟେ ବି ସମ୍ପ୍ରଦାୟ ଅଛନ୍ତି, ସଂଖ୍ୟା ବହୁତ କମ ଅଛି। ତ ଠାକୁରଙ୍କର ଇଶାରାରେ ଦ ଗଡ ଇଜ ଦ ଆଇଡିଆଲ। ଈଶ୍ୱର ହଉଛନ୍ତି ଆଇଡିଆଲ। ଆଇଡିଆଲ ମାନେ ଆଦର୍ଶ, ଯାହାଙ୍କର ତାମାନେ ଦ ଲିଭିଂ ଏମ୍ବଡିମେଣ୍ଟ ଅଫ ଦ ଡିଭାଇନ ଆଟ୍ରିବ୍ୟୁଟ and a ultimate source of the love, knowledge and activities। ତାମାନେ ପ୍ରେମ,
ଜ୍ଞାନ ଆଉ କର୍ମ ଯାହାଙ୍କ ଭିତରେ ସମାହିତ, ଯୋଉଟା ଠାକୁର ଓଡିଆରେ କହିଛନ୍ତି ଗଡ୍ ଇଜ ଦ ଆଇଡିଆଲ। ତେଣୁ ଈଶ୍ୱରଙ୍କୁ ମାନିବା ମାନେ ତାମାନେ ସେଇ ଆଦର୍ଶଙ୍କୁ ମାନିକି ଚାଲିବା। ସେଇ ଆଦର୍ଶଙ୍କର ତଥାକଥିତ ଜ୍ଞାନ ତାଙ୍କର ପଥ ଅନୁସରଣ କଲେ ମଣିଷ ଶାନ୍ତିରେ ସ୍ୱସ୍ତିରେ ଜୀବନ ଯାପନ କରିପାରିବ ଏବଂ ତାଙ୍କର ନିଦର୍ଶିତ ପଥରେ ମଣିଷ ଯଦି ଚାଲେ ସେ ତା ଜୀବନରେ ବହୁତ ଉଚ୍ଚତର ସ୍ତରକୁ ଯାଇପାରିବ। ତେବେ କଥା ଯେତେବେଳେ ଉଠେ ଯେ ଆଦର୍ଶ, ଦ ଗଡ୍ ଇଜ ଦ ଆଇଡିଆଲ, ଈଶ୍ୱର ହଉଛନ୍ତି ଆଦର୍ଶ। ତେବେ ମଣିଷ କଣ କରେ? ସେ ଅନେକ ଆଦର୍ଶକୁ ଗ୍ରହଣ କରେ। ନିଜର ବୃତ୍ତି ପ୍ରବୃତ୍ତିକୁ ନେଇକି, ନିଜର ପ୍ରଫେସନକୁ ନେଇକି ହয়তো ଆମେ କାହାକୁ ଗୋଟେ ଆଦର୍ଶ ଗ୍ରହଣ କରିପାରୁ। ଧର ମୁଁ ମୋ ଜୀବନରେ ଗୋଟେ ବହୁତ ବଡ ଟିଚର ହବାକୁ ଚାହେଁ, ତେଣୁ ସର୍ବଶ୍ରେଷ୍ଠ ଟିଚରକୁ ମୁଁ ମୋର ଆଦର୍ଶ ବୋଲି ଗ୍ରହଣ କରିପାରେ। ସେ କିନ୍ତୁ ସେଇ ଶିକ୍ଷକତା ପାଇଁ ସେ ମୋର ଆଦର୍ଶ, ସେ ମୋ ଜୀବନର ଆଦର୍ଶ ସେ ନୁହନ୍ତି। ଧର ମୁଁ ଫିଲ୍ମ ଲାଇନରେ ଫିଲ୍ମ କରୁଛି, ଅମିତାଭ ବଚ୍ଚନକୁ ମୁଁ ଆଦର୍ଶ ବୋଲି ଗ୍ରହଣ କରିପାରେ। ମୁଁ କ୍ରିକେଟ ଖେଳୁଛି, ମୁଁ ସଚିନ ତେନ୍ଦୁଲକରକୁ କିମ୍ବା ବିରାଟ କୋହଲିକୁ ମୁଁ ମୋ ଜୀବନର ଆଦର୍ଶ ବୋଲି ଗ୍ରହଣ କରିପାରେ। ମୁଁ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରେ, ତେଣୁ ମୁଁ ଇଣ୍ଡଷ୍ଟ୍ରି ଯେତେବେଳେ କରୁଛି ମୁଁ ହয়তো ମୁକେଶ ଅମ୍ବାନୀକୁ ମୋର ଆଦର୍ଶ ବୋଲି ଗ୍ରହଣ କରିପାରେ। ଇଏ ଗୋଟିଏ ଫିଲ୍ଡ ପାଇଁ, କେବଳ ଇଏ ଗୋଟେ ପ୍ରଫେସନ ପାଇଁ, ଗୋଟେ ପ୍ରଫେସନ ପାଇଁ। ତେଣୁ ମୋ ଜୀବନର ଆଦର୍ଶ କିଏ? ଯେ ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ବିବର୍ତ୍ତିତ ଭାବରେ, ଏଇ ଯୋଉ ବିବର୍ତ୍ତିତ ହେଇକି ଯୋଉ ହିନ୍ଦୁ ସଂସ୍କୃତିରେ ଯୋଉ ମାନେ ଶୟନ, ଅନନ୍ତ ଶୟନ କରିଥିଲେ ବିଷ୍ଣୁଙ୍କର ଯୋଉ ଅନନ୍ତ ଶୟନ, ତାଙ୍କ ନାଭିରୁ ଯୋଉ ବ୍ରହ୍ମାଙ୍କର ସୃଷ୍ଟି, ଇଏ ତତ୍ତ୍ୱ ହଉଛି ଏକ ସାଇଣ୍ଟିଫିକାଲ ଜିନିଷ। ହିନ୍ଦୁ ତତ୍ତ୍ୱ ଗୋଟେ ସାଇନ୍ସ ଉପରେ ବେଶ କରିକି ଅଛି। ତାମାନେ ସବୁ କିଛି ସେଇ ପାଣିର ସୃଷ୍ଟି ହେଇଥିଲା, ଯୋଉ ଅବତାର, ମତ୍ସ୍ୟ ଅବତାର, ଏଠି ତ ଇଭଲ୍ୟୁସନ, ବିବର୍ତ୍ତନ। ମତ୍ସ୍ୟ ଅବତାର ମାନେ ପ୍ରଥମେ ଏକକୋଷୀ, ମତ୍ସ୍ୟ ହଉଛି ତ ବ୍ରେନ୍ ଥିବା ଆନିମଲ। ମତ୍ସ୍ୟ, ତାପରେ କଚ୍ଛପ, ତାପରେ ବରାହ, ତାପରେ ନରସିଂହ, ଏମିତି ଯୋଉ ବାମନ, ଏମିତି ସବୁ ଅବତାର ଦେଇକି ଯୋଉ ଆସିଛନ୍ତି, ତାମାନେ ଇଏ ହଉଛି, ଠାକୁର କହୁଥିଲେ ଯଦି ରକ୍ତ ମାଂସ ଧରିକି କୌଣସି ଦେବତା ଧରାପୃଷ୍ଠରେ ଜନ୍ମ ନେଇଛନ୍ତି, ସେ ହଉଛନ୍ତି ରାମଚନ୍ଦ୍ର। ଯେମିତି ଆରଏସଏସ ଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ଯେମିତି ଶ୍ରୀରାମଙ୍କୁ ସେ ମାନନ୍ତି, ଇସ୍କନ ମାନେ ମାନେ ଶ୍ରୀକୃଷ୍ଣଙ୍କୁ ମାନନ୍ତି। ତେଣୁ ଶ୍ରୀକୃଷ୍ଣ ବ୍ୟତୀତ ସେ ଆଉ କିଛି ଈଶ୍ୱରଙ୍କୁ କିଛି ମାନନ୍ତି। ତେଣୁ ପ୍ରଜାପିତା ବ୍ରହ୍ମକୁମାରୀରେ ସେମାନେ ଏଇ ମାନେ ବ୍ରହ୍ମାଙ୍କୁ ମାନନ୍ତି, ମାନେ ଶିବକୁ ମାନନ୍ତି। ତେଣୁ ତାଙ୍କ ହିସାବରେ ଯେ ମଣିଷ ଯୋଉ ସାଧାରଣ ଯୋଉ ବିଭିନ୍ନ ପ୍ରକାର ଆତ୍ମା ଅଛି, ଯୋଉ ପାପାତ୍ମା, ପୁଣ୍ୟାତ୍ମା, ମହାତ୍ମା, ଦିବ୍ୟାତ୍ମା, ପରମାତ୍ମା, ପରମାତ୍ମାଟାକୁ ସେମାନେ ଇନଫାନାଇଟ ଗଡ ବୋଲି ଭାବନ୍ତି। ଇଏ ହଉଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ କନସେପ୍ଟ। ବିଭିନ୍ନ ପ୍ରକାର କନସେପ୍ଟ ଅଛି। ପାପାତ୍ମା ମାନେ ଯୋଉମାନେ ପାପ କରନ୍ତି, ପାପ କଣ? ଠାକୁର କହିଲେ ଯାହା କରିଲେ ଅସ୍ତିତ୍ୱର ରକ୍ଷା କରିହୁଏ ତାହା ହଉଛି ପୁଣ୍ୟ, ଆଉ ଯାହା କରିଲେ ରକ୍ଷା ପାଇବାରୁ ପତିତ ହୁଏ ତାହା ହଉଛି ପାପ। ତେଣୁ ପାପାତ୍ମା ମାନେ ଯୋଉମାନେ ପାପ କରନ୍ତି, ଅସ୍ତିତ୍ୱକୁ ରକ୍ଷା କରିବାର ଜିନିଷ କରିପାରନ୍ତିନି, ପାପାତ୍ମା। ପୁଣ୍ୟ ଆତ୍ମା ମାନେ ଯୋଉମାନେ ଅସ୍ତିତ୍ୱକୁ ରକ୍ଷା କରିପାରନ୍ତି, ସେମାନେ ପୁଣ୍ୟାତ୍ମା। ମହାତ୍ମା ଯୋଉମାନେ ମହାନ କାମ କରନ୍ତି, ମହାତ୍ମା ଗାନ୍ଧୀ ମାନେ ସବୁ। ଦିବ୍ୟାତ୍ମା ମାନେ ତାଙ୍କ ଭାଷାରେ ଏଇ ଯୋଉ ଶିବ, ପାର୍ବତୀ, ଆମେ ଯାହା ସବୁ କହୁଛୁ, କି ନହେଲେ ମାନେ ରାମ କୃଷ୍ଣ କହୁଛୁ, ଏ ସବୁ ଦିବ୍ୟାତ୍ମା। ପରମାତ୍ମା ତା ଉପରେ ଅଛନ୍ତି ବୋଲି ଇଏ ହଉଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀଙ୍କର କନସେପ୍ଟ। ତେଣୁ ଏଇ ଯୋଉ ବିଭିନ୍ନ ଧାରା ଅଛି, ତା ଭିତରେ ଠାକୁରଙ୍କ ଧାରା ହଉଛି ସର୍ବଶ୍ରେଷ୍ଠ। ଆଉ ଠାକୁର ହଉଛନ୍ତି ପୂର୍ଣ୍ଣ ବିବର୍ତ୍ତିତ ପୁରୁଷ। ଏଇ ଯୋଉ ବିବର୍ତ୍ତନର ଧାରା ଭିତରେ ଯେ ପୂର୍ଣ୍ଣ ବିବର୍ତ୍ତିତ ପୁରୁଷ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର, ପୂର୍ଣ୍ଣ ବ୍ରହ୍ମର ପ୍ରତୀକ। ଆଉ ତାଙ୍କ ଭିତରେ ବ୍ରହ୍ମଟା ପୂର୍ଣ୍ଣ ଭାବରେ ବିକଶିତ ହେଇକି ଥିଲା। ତେଣୁ ସେଇଥିପାଇଁ ଯୋଉ କସ୍ମିକ୍ କ୍ରାଡେଲ ବି ଯୋଉ ପୁସ୍ତକରେ ଏଲିଜାବେଥ କାର୍ମେନ ଆଉ ଜେ କାର୍ମେନ ଯୋଉ ପୁସ୍ତକ ଲେଖିଥିଲେ, 599 ନମ୍ବର ପେଜରେ ଯାହା କହୁଥିଲେ, ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ହି ଦ କ୍ରିଏଟର। ସେ ହଉଛନ୍ତି କ୍ରିଏଟର ଆଣ୍ଡ ଅବଜର୍ଭର ଅଫ ଦିସ୍ କ୍ରିଏସନ। ଏ ସୃଷ୍ଟିର ସେ ହଉଛନ୍ତି ସ୍ରଷ୍ଟା ଏବଂ ସୃଷ୍ଟିର ପ୍ରତ୍ୟେକ ଜିନିଷକୁ ସେ ଖାଲି ଆଖିରେ ଦେଖିଛନ୍ତି। ଯାହା ସେ ଆଟମ ଏବଂ ହାଇପର ଆଟମକୁ ମଧ୍ୟ ଦେଖିପାରନ୍ତି ବୋଲି ତାଙ୍କର କନସେପ୍ଟ, ଏବଂ ତାଙ୍କ ଭିତରେ ବିଶ୍ୱ ଚେତନା ବା କସ୍ମିକ କନସିୟସନେସ୍ ଅଛି ବୋଲିକି ସେଇ ପୁସ୍ତକରେ ବର୍ଣ୍ଣନା ଥିଲା। ତେଣୁ କସ୍ମିକ କନସିୟସନେସ୍, ବିଶ୍ୱ ଚେତନାର ସମାହିତ ରୂପ, ଫୁଲଫିଲ୍ ଅଫ ଦ ବେଷ୍ଟ। ତେଣୁ ସବୁ କିଛିକୁ ସେ ପ୍ରତିପୂରଣ କରିପାରନ୍ତି। ତାଙ୍କ ଭିତରେ ସେ ପୂର୍ଣ୍ଣ ବ୍ରହ୍ମ ତ ତାଙ୍କ ଭିତରେ ପରିପ୍ରକାଶ ଥିଲା।
ତେଣୁ ତାଙ୍କ ଭିତରେ ସେଇ ଯୋଉ କସ୍ମିକ କନସିୟସନେସ୍ ବିଶ୍ୱ ଚେତନା ଥିଲା। ତେଣୁ ଠାକୁର କହୁଥିଲେ ଦ କଲ୍ ଫର ସାଉଣ୍ଡ ରିଚେସ୍ ଟୁ ମି ବିକଜ ଆଇ ଆମ୍ ଦ ସାଉଣ୍ଡ। ସେ ହଉଛନ୍ତି ଶବ୍ଦର ଘନାୟିତ ରୂପ। এই ଜିଅନ୍ତା ପୃଥିବୀଟା ହଉଛି ଶବ୍ଦର ଘନାୟିତ ରୂପ ଏବଂ ତାର ପୂର୍ଣ୍ଣ ବିକଶିତ ପୁରୁଷ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତାଙ୍କୁ ଆମେ ଜୀବନରେ ପାଇଛେ ଆଦର୍ଶ ରୂପରେ। ସେ ହଉଛନ୍ତି ପୂର୍ଣ୍ଣ ଆଦର୍ଶ। ତେଣୁ ତାଙ୍କୁ ନେଇକି ଆମ ଜୀବନର ଆଦର୍ଶକୁ ନେଇକି ଜୀବନଟାକୁ ସୁନ୍ଦର ଆଉ ମଧୁମୟ କରିପାରିବା। ଏତିକି ସମସ୍ତଙ୍କୁ ପ୍ରାର୍ଥନା କରି ସମସ୍ତଙ୍କର ଶାନ୍ତି ସୃଷ୍ଟି ପାଇଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ଏଠି ବିରାମ ଦଉଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦାଦା ଜୟ ଗୁରୁ। ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମର ସ୍ମରଣୀୟ କାର୍ତ୍ତିକ ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ବାରିକ ବିଭିନ୍ନ ଦିଗ ଦେଇକି ଠାକୁରଙ୍କ ତତ୍ଵ ଧରିଲେ। ଅନେକ ଗୁଡ଼ିଏ ଗବେଷଣାତ୍ମକ କଥା ଈଶ୍ୱର ଈଶ୍ୱର ଈଶ୍ୱରତ୍ଵ ଈଶ୍ୱର ତତ୍ଵ